ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବିଷୟ ପୂର୍ବପାଠରୁ ଆଲୋଚନା ପ୍ରଶ୍ନ ନମ୍ବର ଚାରି ବନ୍ଧନୀରେ ଛୋଟ ବଡ଼ ସମାନ ଚିହ୍ନ ଦେଇଛି ବନ୍ଧନୀ ମଧ୍ୟରେ ଉପଯୁକ୍ତ ଚିହ୍ନ ଅଛି ଶୂନ୍ୟ ସ୍ଥାନ ପୂରଣ କର ଦେଇଛି ପଚାଶ ଯୁକ୍ତ ତିନି ଡ୍ୟାସ୍ ଚାଳିଶ ଯୁକ୍ତ ଦୁଇ ଖ ରେ ବତିଶ ଗୁଣନ ଶୂନ ଯୁକ୍ତ ପାଞ୍ଚ ଗୁଣନ ଦୁଇ ଡ୍ୟାସ୍ ଦଶ କର ଦେଇଛି ପଚିଶ ଗୁଣନ ପାଞ୍ଚ ଡ୍ୟାସ୍ ପନ୍ଦର ଗୁଣନ ପାଞ୍ଚ ঘরেছি শহে পঁচস্তরী বিয়োগ পঁচিশ ড্যাশ পনের পাঁচ তেমন আমার ছোট চিহ্ন দিয়েছি বড় চিহ্ন দিয়েছি সান চিহ্ন দিয়েছি তবে আমি করা দুইটি সংখ্যা দুইটি সংখ্যা যেখ্যার অঙ্ক সংখ্যা অধিক সেই সংখ্যাটি বড় হব যদি সংখ্যা দুইটি রক সংখ্যা সান থাকে অঙ্ক মান স্থান কু বড় ও স্থান নির যদি সংখ্যা দুইটি যদি সংখ্যা দুইটি স্মান থাকবে আমি সান চিহ্ন

ଯୁକ୍ତ ପାଞ୍ଚ ଗୁଣନ ଦୁଇ ଡ୍ୟାସ୍ ଦଶ ଆମେ ଶୂନକୁ ଯେଉଁ ସଂଖ୍ୟା ଦ୍ଵାରା ଗୁଣିଲେ ସେଇ ଶୂନ ପାଇବା ତେବେ ଶୂନ ଯୁକ୍ତ ଅଛି ତାପରେ ପାଞ୍ଚକୁ ଦୁଇରେ ଗୁଣିବା ପାଞ୍ଚ ଦୁନି ଦଶ ଦଶ ଏଠି ଅଛି ଦଶ ତଳି ଡ୍ୟାସ୍ ଜାଗାରେ ଆମେ ସମାନ ଲେଖା ସଂଖ୍ୟା ଦୁଇଟି ଘରେ ଦେଇଛି ପଚିଶ ଗୁଣନ ପାଞ୍ଚ ଡ୍ୟାସ୍ ପନ୍ଦର ଗୁଣନ ପାଞ୍ଚ ତେବେ ପଚିଶ ପଞ୍ଚା ଗୁଣିବା ପଚିଶ ପଞ୍ଚା ଶହେ ପଚିଶ ତାପରେ ପନ୍ଦର ପାଞ୍ଚ ପଚସ୍ତରୀ ତେବେ ଶହେ ପଚିଶ ଶହେ ପଚିଶ ଆଉ ପଚସ୍ତରୀ ପଚସ୍ତରୀ ଠାରୁ ଶହେ ପଚିଶ ବଡ ତେବେ ଆମେ ତାର ଡାହାଣ ଆଡକୁ ଦେବା ଚିହ୍ନ ତାପରେ ଦେଇଛି ଘରେ ଶହେ ପଚସ୍ତରୀ ବିୟୋଗ ପଚିଶ ଡ୍ୟାସ ପନ୍ଦର ଗୁଣନ ପାଞ୍ଚ ଶହେ ପଚସ୍ତରୀରୁ ପଚିଶ ବିୟୋଗ କରିବା ଶହେ ପଚସ୍ତରୀରୁ ପଚିଶ ବିୟୋଗ କଲେ ଶହେ ପଚାଶ ପାଇଲେ ଶହେ ପଚାଶ ପନ୍ଦର ପଞ୍ଚ ପଚସ୍ତରୀ ତେବେ ଆମେ ପଚସ୍ତରୀ ଠାରୁ ଶହେ ପଚାଶ ବଡ ତେବେ ତାର ଆମେ ଡାହାଣ ପଟ ଆଡକୁ ଚିହ୍ନ ଦେବା ଉତ୍ତର ପଚାଶ ଯୁକ୍ତ ତିନି ଡାହାଣ ପଟକୁ ଚିହ୍ନ ଦେବା ଚାଳିଶ ଯୁକ୍ତ ଦୁଇ ଖରେ ବତିଶ ଗୁଣନ ଶୂନ ଯୁକ୍ତ ପାଞ୍ଚ ଗୁଣନ ଦୁଇ ଡ୍ୟାସ୍ ଅଛି ସମାନ ପାଞ୍ଚ ଦୁଣି ଦଶ ବତିଶରେ ଶୂନ ଗୁଣିଲେ ଶୂନ ପାଞ୍ଚରେ ଦୁଇ ଗୁଣିଲେ ପାଞ୍ଚ ଦୁଣି ଦଶ ସମାନ ଦଶ ଘରେ ଦେଇଛି ପଚିଶ ଗୁଣନ ପାଞ୍ଚ ଡ୍ୟାସ୍ ପଚିଶ ଗୁଣନ ପାଞ୍ଚ ଡ୍ୟାସ୍ ପନ୍ଦର ଗୁଣନ ପାଞ୍ଚ ତେବେ ପଚିଶ ପଞ୍ଚାଶ ଶହେ ପଚସ୍ତରୀ ପଚିଶ ଗୁଣନ ପାଞ୍ଚ ଡ୍ୟାସ୍ ଦେଇଛି ପନ୍ଦର ଗୁଣନ ପାଞ୍ଚ ତେବେ ବଡ଼ ଚିହ୍ନ ଆସିବ ଡାହାଣ ପଟକୁ ଦେବା ପନ୍ଦର ଗୁଣନ ପାଞ୍ଚ ପନ୍ଦର ପଞ୍ଚା ପଚସ୍ତରୀ ତେବେ ପଚସ୍ତରୀ ଠାରୁ ଶହେ ପଚିଶ ତାପରେ ଘରେ ଦେଇଛି ଶହେ ପଚସ୍ତରୀ ବିୟୋଗ ପଚିଶ ଡ୍ୟାସ୍ ପନ୍ଦର ଉଣନୁ ପାଞ୍ଚ ଶହେ ପଚସ୍ତରୀ ବିୟୋଗ ପଚିଶ ବଡ଼ ହେବ ଶହେ ପଚାଶ ଡାହାଣ ପଟକୁ ଚିହ୍ନ ଦେବା ପନ୍ଦର ଉଣନୁ ପାଞ୍ଚ ପନ୍ଦର ପଞ୍ଚାୟ ପନ୍ଦର ପଞ୍ଚାୟ ପଚସ୍ତରୀ ଉତ୍ତର